ରାଇସୁଙ୍ଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ କରୋନା ସୁରକ୍ଷା ଉପକରଣ ବଣ୍ଟନ। ସାଲେପୁର ବ୍ଲକ ଅନ୍ତର୍ଗତ ରାଇସୁଙ୍ଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆଜି କରୋନା ସୁରକ୍ଷା ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଇସୁଙ୍ଗୁଡ଼ା ମିର୍ଜାପୁର ପିକୋଳ ଅଞ୍ଚଳରେ କାର୍ଯ୍ୟରତ ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦିମାନଙ୍କୁ ଏହି କରୋନା ସୁରକ୍ଷା ଉପକରଣ ପ୍ରଦାନ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ବେହେରା ଟିକାକରଣ ବିଶ୍ରାମ ଗୃହ ଉଦ୍ଘାଟନ ମଧ୍ୟ କରିଛନ୍ତି। ସାଲେପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରମେଶ ଜେନା, ରାଇସୁଙ୍ଗୁଡ଼ା ସରପଞ୍ଚ ପ୍ରତିନିଧି ପ୍ରଦୀପ୍ତ ସାହୁ, ପିକୋଳ ସରପଞ୍ଚ ରଞ୍ଜିତ କୁମାର ଦାସ, ମିର୍ଜାପୁର ସମିତି ସଭ୍ୟ ଦୀନବନ୍ଧୁ ବେହେରା, ଡାକ୍ତର ସ୍ମିତା ସାଇ ସାତୀ ସମେତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଓ ବିଜେଡ଼ି କର୍ମୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।